ଏଥର କ'ଣ କରୁଛୁ? ଏ ବାପରେ ବୋପାଲୁ ତମ ଷ୍ଟଡି ଟାଇମ୍। ଆଉ ତମେ ପାଣି ପିଇଲ? ସବୁ ପିଇଛୁ? ଷ୍ଟଡି ଟାଇମ୍ ତମର ଏଇଟା? ପାଠ ପଢ଼ି ଦେଉଛ ନାଇଁ? ମୁହଁଟାକୁ ଏମିତି ବହି ଭିତରେ ପଶେଇ ଦେଇଛୁ। ଏଟା ମୁହଁଟା ଟିକେ ଦେଖା। ଆରେ ତମ ଭିଡ଼ିଓଟା ଦେଖିବେ କେମିତି ଲୋକ? ଆରେ ଦେଖୁନୁ ଟିକେ ହସୁଛୁ ନା। ଏଥର ଦେଖା ହେଲା, ଏଥର ପୁରା ଦେଖା ହେଲା। କ'ଣ ପାଇଁ କରିବେ? ତମେ ଏମିତି କଲର୍ସ କରୁଛ ବୋଲି କରିବେ? ତମ ଭିଡ଼ିଓ କାଇଁ ଲାଇକ୍ କରିବେ? ତମେ କଲର୍ସ କରୁଛ ବୋଲି?